ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସୁଇଟ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହା ଆପଣ ଶୁଣନ୍ତୁ ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି କବିତାରେ ମଣିଷ ଯେତେ ଦୁଃଖ କଷ୍ଟ ଆସୁ, ନିଜକୁ ସବୁ ପରିସ୍ଥିତିରେ କିପରି ସାମ୍ନା କରିବା ଆଉ ହସି ହସି ଜୀବନକୁ ଜିଇଁବା, ତାହା ଏହି କବିତାରେ ଦର୍ଶାଇଛି। କବିତାଟିର ନାମ ତଥାପି ବଞ୍ଚିଛି। ଜୀବନ ଆଉ ନାଟକର ଛକାପଞ୍ଝା ଖେଳରେ କେତେବେଳେ ଜୀବନ ହୋଇଯାଏ ନାଟକ ତ ଆଉ କେତେବେଳେ ନାଟକ ହୋଇଯାଏ ଜୀବନ। ମଣିଷ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଅଭିନୟ କରେ। ଅଭିନୟ କେବେ ସତ ପରି ଲାଗେ ତ ଆଉ କେବେ ମିଛ ପରି ଲାଗେ। ସବୁ ଭିତରେ ମଣିଷ ଜିଇଁଛି, ଆଗକୁ ଜିଇଁବ ମଧ୍ୟ। କାହା ପାଇଁ ଜିଇଁବା ଜରୁରୀ ତ କାହା ପାଇଁ ଆଉ କାହା ପାଇଁ ମରିବା ଜରୁରୀ। ବାସ୍ତବତା ସମସ୍ତଙ୍କୁ କଷ୍ଟ ଦେଇଥାଏ ସତ। କେବେ ବାସ୍ତବତାରେ ରହିବାକୁ ଭଲ ଲାଗେ ତ ଆଉ କେବେ ଅବାସ୍ତବରେ ରହିବାକୁ ପଡ଼େ, କାରଣ ଅବାସ୍ତବ ମଧ୍ୟ ମଣିଷକୁ ଜିଇଁବା ଶିଖାଇଥାଏ। ସ୍ୱପ୍ନ ସବୁ ଭଲ ଲାଗେ, କାରଣ ସ୍ୱପ୍ନ ତ ସବୁ ଦିଏ। ହେଲେ ଏହି ସ୍ୱପ୍ନ କେବେ ସମସ୍ତ ସୁଖକୁ ଛଡ଼ାଇ ଦିଏ ତ ଆଉ କେବେ ସ୍ୱପ୍ନ ଯୋଗୁଁ ମଣିଷ ବଞ୍ଚେ। ନିଷ୍ଠୁର ବାସ୍ତବତା ଭାରି କଠୋର, ଯମ ଭଳି ଲାଗି ରହେ ସବୁବେଳେ। କିନ୍ତୁ ସ୍ୱପ୍ନ ତ ସ୍ୱପ୍ନ, ଯାହାର କୌଣସି କଳନା ହିଁ ନାହିଁ।